Hello and welcome to my channel Basumati creation. ଆପଣମାନେ ଜାଣିଛନ୍ତି ଯେ ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ରେ ଇସି ସଭ୍ୟମାନେ ରହିଥାନ୍ତି। ସେହି ଇସି ସଭ୍ୟମାନଙ୍କ ପାଇଁ ଜାନୁଆରୀ ମାସରେ ଏକ ତାଙ୍କର ରିଷ୍ଟ୍ରକ୍ଚର ପ୍ରୋସେସ୍ ପାଇଁ ଗାଇଡ଼ଲାଇନ୍ ଆସିଥିଲା। ସେହି ଗାଇଡ଼ଲାଇନ୍କୁ ବିରୋଧ କରି ଇସି ସଭ୍ୟମାନେ ହାଇକୋର୍ଟ କରିଥିଲେ ବା ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ। ସେହି କେସ୍ ଫାଇଲ୍ ସେମାନେ 15 ଏପ୍ରିଲ 2025 ତାରିଖରେ କରିଥିଲେ ଏବଂ ତାହାର ଗୋଟେ ଶୁଣାଣି ଆମର 19 ସେପ୍ଟେମ୍ବର 2025 ତାରିଖରେ ହେବାର ଥିଲା। ତାହେଲେ ଚାଲନ୍ତୁ, ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା ଯେ ସେଇ ଶୁଣାଣିରେ କ'ଣ ହେଲା ବା ଆଗାମୀ କ'ଣ ସବୁ ଆସିଛି। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଦେଖନ୍ତୁ, 3 ସେପ୍ଟେମ୍ବର 2025 ତାରିଖରେ ଏକ ଶୁଣାଣି ଥିଲା। ସେଇଥିର ଅଧା ଶୁଣାଣି ହେଇକି ପୁଣି ଡେଟ୍ ରହିଥିଲା 19 ସେପ୍ଟେମ୍ବର 2025 ତାରିଖ। ଏହି 19 ସେପ୍ଟେମ୍ବର 2025 ତାରିଖରେ ପୁଣି ଏକ ରାୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ 22 ସେପ୍ଟେମ୍ବର 2025 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଶୁଣାଣି ଘୁଞ୍ଚିଛି ବା ନେକ୍ସଟ ଡେଟ୍ ତାଙ୍କର ରହିଛି 22 ସେପ୍ଟେମ୍ବର 2025 ତାରିଖ, ଯେଉଁଥିରେ କି ଏଇ 19 ତାରିଖରେ କିଛି ତାଙ୍କ ପାଇଁ ଶୁଣାଣି ହେବ ବା ରାୟ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆସିନି। ତାହାର ଡେଟ୍ ଘୁଞ୍ଚିକି 22 ସେପ୍ଟେମ୍ବର 2025 ତାରିଖକୁ ଯାଇଛି। ସେଇଦିନ ହିଁ ଜଣାପଡ଼ିବ ଯେ ସେଦିନ କିଛି ଫାଇନାଲ୍ ହେଉଛି କି ଆଗାମୀ ଦିନକୁ ପୁଣି ଡେଟ୍ ଯିବ କି କ'ଣ ହେବ, ସେଟା ଆମେ ତ ଏବେ କହିପାରିବାନି। କିନ୍ତୁ ଏବେ ଏତିକି ଜାଣି ରଖିବା ଯେ 22 ସେପ୍ଟେମ୍ବର 2025 ତାରିଖକୁ ସେମାନଙ୍କର ଏହି ଶୁଣାଣିର ଡେଟ୍ଟି ଘୁଞ୍ଚିଛି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଇସି ସଭ୍ୟମାନେ ସେମାନଙ୍କର 19 ସେପ୍ଟେମ୍ବରର ଯେଉଁ ଶୁଣାଣି ଥିଲା, ସେଇ ଡେଟ୍ଟି 22 ସେପ୍ଟେମ୍ବର 2025 ତାରିଖକୁ ଘୁଞ୍ଚିଛି, ତାହା ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।